କଟକରେ ନକଲି ସାମ୍ରାଜ୍ୟର ପର୍ଦ୍ଦାଫାଶ ପରେ ଚେତିଲା ପ୍ରଶାସନ। କଟକ ସହର ଓ ନିକଟବର୍ତ୍ତୀ ସ୍ଥାନରେ ନକଲି ସାମଗ୍ରୀ ପ୍ରସ୍ତୁତ ରଖିବା ପାଇଁ ଜିଲ୍ଲା ସ୍ତରରେ ଗଠନ ହେବ କମିଟି। ଉକ୍ତ କମିଟିରେ 10 ସ୍କ୍ୱାର୍ଡ ରହିବେ, ଜିଲ୍ଲାରେ ରହିବେ 6 ଓ ସିଏମ୍ସିରେ ରହିବେ 4 ସ୍କ୍ୱାର୍ଡ। ଲୋକେ ସିଧା ଅଭିଯୋଗ କରିବା ପାଇଁ ଟୋଲ୍ ଫ୍ରି ନମ୍ବର ଆରମ୍ଭ ହେବ। ଉକ୍ତ କମିଟି ବାଲକୋତା ଓ ଜଗତପୁର ଶିଳ୍ପାଞ୍ଚଳ ସଂଘ ସହ ସମନ୍ୱୟ ରଖିବ। ଯେଉଁ ଫୁଡ୍ ମ୍ୟାନୁଫ୍ୟାକ୍ଚର ସବୁ ୟୁନିଟ୍ ଅଛି କିମ୍ବା ଖାଦ୍ୟ ସାମଗ୍ରୀ ସହ ଯିଏ ଡିଲ୍ କରୁଛନ୍ତି ତାହାର ତଦାରଖ କରାଯିବ। ବିନା ଲାଇସେନ୍ସରେ କାମ କରୁଥିଲେ କାର୍ଯ୍ୟାନୁଷ୍ଠାନ ହେବ। ଏନେଇ ଗୁରୁତ୍ୱପୂର୍ଣ୍ଣ ବୈଠକ ପରେ ଜିଲ୍ଲାପାଳ ଭବାନୀ ଶଙ୍କର ଜୈନୀ ଏହି ସୂଚନା ଦେଇଛନ୍ତି। ମିଟିଂରେ ଆମେ ଗୋଟିଏ କମିଟି ଡିଷ୍ଟ୍ରିକ୍ଟ ଜିଲ୍ଲା ସ୍ତରରେ କନଷ୍ଟିଚ୍ୟୁଟ୍ କରିଛୁ, ଯେଉଁଥିରେ ଜିଲ୍ଲାପାଳ, ଅତିରିକ୍ତ ଜିଲ୍ଲାପାଳ ଏବଂ ଡିସିପି, ଆମର ସିଏମ୍ସି କମିଶନର, ଏସ୍ପି, ରୁରାଲ ହେଲ୍ଥ ଅଫିସର, ଫୁଡ୍ ସେଫ୍ଟି ଆମର ଯେଉଁ ଅଫିସର, ସମସ୍ତେ ସେଥିରେ ସାମିଲ ହୋଇଛନ୍ତି। ଆମେ ଆଜି ଗୋଟିଏ ନିର୍ଦ୍ଧାରିତ କରିଛୁ ଯେ 10 ଆମେ ସ୍କ୍ୱାଡ୍ ଫର୍ମ କରିବୁ। ଆମର ସିଭିଲ ସପ୍ଲାଏର ବି ସେଥିରେ ଅଧିକାରୀମାନେ ରହିବେ ଏବଂ ଏଇ 10 ସ୍କ୍ୱାଡ୍, 4 ସ୍କ୍ୱାଡ୍ ଆମର ସିଏମ୍ସି ଏରିଆରେ କାର୍ଯ୍ୟ କରିବେ ଏବଂ ଆଉ 6 ସ୍କ୍ୱାଡ୍ ଆମର ଯେଉଁ ରୁରାଲ ଏରିଆରେ ସେମାନେ କାର୍ଯ୍ୟ କରିବେ ଏବଂ ପ୍ରତିଟି ଯେଉଁ ଆମର ଫୁଡ୍ ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ଅଛି କିମ୍ବା ଫୁଡ୍ ଆଇଟମ୍ସ ଯେଉଁମାନେ ଡିଲ୍ କରୁଛନ୍ତି ତାଙ୍କୁ ଆମେ ତଦାରଖ କରିବୁ। ଅନ୍ଲାଇସେନ୍ସଡ୍ ୟୁନିଟ୍ସ ଗୁଡ଼ିକ ଉପରେ ଶକ୍ତ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯିବ। ଲାଇସେନ୍ସ ୟୁନିଟ୍ସ ମାନେ ମଧ୍ୟ ଠିକ୍ ଭାବରେ ଉଚିତ ମାନର ଜିନିଷ ତିଆରି କରୁଛନ୍ତି କି ନାହିଁ ତାକୁ ମଧ୍ୟ ତଦାରଖ କରାଯିବ। ମାଲଗୋଦାମର ଯେଉଁ ବ୍ୟବସାୟୀମାନେ ଅଛନ୍ତି, ଯେଉଁମାନଙ୍କ ଜରିଆରେ ଏ ଯେଉଁ ଏଭଳି ଅପମିଶ୍ରିତ ଜିନିଷ ବିକ୍ରି ହେବାର ସମ୍ଭାବନା ରହିଛି, ତାଙ୍କ ସହିତ ଆମେ ଟାଇମ୍ ଟୁ ଟାଇମ୍ ମିଟିଂ କରିବୁ ଏବଂ ଜଗତପୁରର ଇଣ୍ଡଷ୍ଟ୍ରିଆଲ ଯେଉଁ ଗ୍ରୁପ୍ ଅଛନ୍ତି ତାଙ୍କ ସହିତ ମଧ୍ୟ ଆମେ ମିଟିଂ କରିକିରି ଏହି ଅପମିଶ୍ରଣକୁ ଚେକ୍ କରିବୁ। ଦିନକୁ ଦିନ କଟକରେ ନକଲି ସାମଗ୍ରୀର କାରବାର ବଢ଼ିବାରେ ଲାଗିଛି। ଗତ କିଛି ଦିନ ହେଲା ଲଗାତାର ଭାବେ ବିଭିନ୍ନ ସ୍ଥାନରେ ଚଢ଼ଉ କରି ଡୁପ୍ଲିକେଟ୍ ମସଲା, ସସ୍, ତେଲ ଓ ଘିଅର ପର୍ଦ୍ଦାଫାଶ କରୁଛି କମିଶନରେଟ୍ ପୁଲିସ, ଯାହାକୁ ନେଇ ଆଜି ଜିଲ୍ଲାପାଳଙ୍କ ଅଧ୍ୟକ୍ଷତାରେ ବସିଥିଲା ଗୁରୁତ୍ୱପୂର୍ଣ୍ଣ ବୈଠକ। ନକଲି ସାମଗ୍ରୀର କାରବାରକୁ କିପରି ରୋକିହେବ ସେ ନେଇ ମିଟିଂରେ ଆଲୋଚନା ହୋଇଥିଲା। ଏହି ବୈଠକରେ ସିଏମ୍ସି ଯୋଗାଣ ବିଭାଗ, ଖାଦ୍ୟ ସୁରକ୍ଷା ଅଧିକାରୀ, ଜିଲ୍ଲା ପ୍ରଶାସନଙ୍କ ସମେତ ଡିସିପି ଉପସ୍ଥିତ ଥିଲେ। ଏତେ ସ୍କେଲ ଅଫ୍ ଅପରେସନ୍ ବି ଆମେ ସେତେବେଳେ ଆଣ୍ଟିସିପେଟ୍ କରିନଥିଲୁ, କିନ୍ତୁ ଏବେ ଯେଉଁ ମଲ୍ଟିପଲ୍ ରେଟ୍ସ ପରେ ଆମେ ଦେଖିଲୁ ଯେ ବହୁତ ଗୁଡ଼ା ଜାଗା ଅଛି, ଏସ୍ପେଶିଆଲି ଆମେ ଦେଖିଲୁ ଯେଉଁ ପକେଟ୍ସ ଅଫ୍ ଜଗତପୁର ମାଲଗୋଡାଉନ୍ ଯେଉଁଠି ଏମିତି ବହୁତ ୟୁନିଟ୍ସ ବାହାରିଛି, ସେଟା ପରେ ଗୋଟେ ଆଜି କମିଟି କନଷ୍ଟିଟ୍ୟୁଟ୍ କରାଯାଇଛି ଅଣ୍ଡର ଦ ଚେୟାରମ୍ୟାନ୍ସିପ୍ ଅଫ୍ କଲେକ୍ଟର, ଯେଉଁଠି ଆମେ ଏଟାରୁ ଇନ୍ଭେଷ୍ଟିଗେସନ୍ଟା ଆଉ ଭଲ କରିକି କରେ ମଲ୍ଟିପଲ୍ ପଏଣ୍ଟସ୍ରେ ଇନ୍ଫର୍ମେସନ୍ ଆସିବା କଥା, ସେଇଟା ଏବେ ଏଇଟା କମିଟିଟା ଫର୍ମ ହେଲା ପରେ ଆଉ ବେଟର୍ ଆସିବ, କାହିଁକି ଏଠି ସିଏସ୍ଓକୁ ଇନଭଲ୍ଭ କରାହେଉଛି, ଯାହା ପାଖରେ ଏମ୍ଆଇ ଅଛନ୍ତି, ତ ସିଏସ୍ଓକୁ ଏବେ ଡିରେକ୍ଟଲି ଇନଭଲ୍ଭ କରିକି ଆମେ ଇନ୍ଫର୍ମେସନ୍ଟା ଆଣିବା ପାଇଁ ଚେଷ୍ଟା କରୁଛୁ। କଟକରେ ଲମ୍ବିଥିବା ନକଲି ସାମ୍ରାଜ୍ୟ ଚେରକୁ ରୋକିବାରେ ପ୍ରଶାସନ ଗଠନ କରିଥିବା ଏହି ସ୍କ୍ୱାର୍ଡ କିଭଳି କାର୍ଯ୍ୟ କରୁଛି ତାହା ଆଗାମୀ ଦିନରେ ଜଣାପଡ଼ିବ। କଟକରୁ ବିଶ୍ୱଜିତ ଦାସଙ୍କ ରିପୋର୍ଟ, ଅର୍ଗସ୍ ନ୍ୟୁଜ୍।